ଡିଆର୍ଡିଓର ମିଶନ ଦିବ୍ୟସ୍ତ୍ର ଅଧୀନରେ ଅଗ୍ନି ପାଞ୍ଚ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ଡିଆର୍ଡିଓ ବୈଜ୍ଞାନିକମାନଙ୍କ ମିଶନ ଦିବ୍ୟସ୍ତ୍ର ପାଇଁ ସେ ଗର୍ବିତ। ଏହି ମିଶନ ଅଧୀନରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅଗ୍ନି ପାଞ୍ଚ କ୍ଷେପଣାସ୍ତ୍ରର ପ୍ରଥମ ଉଡ଼ାଣ ପରୀକ୍ଷଣ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଥିବା ଇଣ୍ଟେରିମ୍ ଟେଷ୍ଟ ରେଞ୍ଜରୁ ଏହି ଶକ୍ତିଶାଳୀ ଏବଂ ଦୂରଗାମୀ କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଛି। ଏହି କ୍ଷେପଣାସ୍ତ୍ର ରେଞ୍ଜରେ ଚୀନ୍ର ଅଧିକାଂଶ ଅଞ୍ଚଳ ଆସୁଥିବାରୁ ଏହା ଚୀନ୍ ପାଇଁ ଚିନ୍ତାର କାରଣ ସାଜିପାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।